हाय सांग मैंने आज वीडियो स्टार्ट है देख पारे पूरी छणा रू एपटे आम झील को धरिया पड़ी पूरी भी छाणी देख पारे पूरी छणा सारी नड़िया भंगा अच्छी चटनी हम तापर आउ भी गोटे माने बढ़िया रेसिपी भी मुझे शेयर करी मोर ए बर्तमान पूरी छणा सब सर जाइए गोटे चटनी देखिए कड़ी पत्ता गोटे नड़िया छड़ाऊँ दे चटनी हड़े बेलिला बापा दी खंड पूरी खाई बही सेपटे एपटे देखिपे भाई तार शोक मोबाइल टिपुंट बर्तमान नड़िया चटनी सब सामग्री पकाई जाए बादाम नड़िया कंचा लंका रसुण अदा धनिया पत्र सब पकाई जाए चटनीटा हम पूरी बर्तमान छुंक मरा चलती चटनी देखिपे चटनीटा एपटे थुआई छुंकटी मरा हो चटनी पूरा रेडी होगा बन देखिपे पटे आम झुआ तार बस खेलुची द्वार मुहर देख पारे के खेलना खेलुचु कौन करुचु मत ना एपट को ना कौन करुचु करुचु कौन कुंभीर से मुंड कहीं किए काटिला ता मुंड कुंभीर मुंड किए काटिला तू कहीं काटिल था मुंड हाँ कौन करुचु किसी कौन गाड़ी चाबी पुराऊँ बर्तमान पूरी चटनी करके नहीं जाऊँ देख खाइक दबा भाई की आम बर्तमान पड़े पूरी चटनी चटनी भल लगे बढ़िया गुगली तू खा गुगली छेड़े गुगली चटनी केमी लगुच कह बुढ़िया बुड़े खाऊनु खाली खाइबो खाली से पूरी खाली खाए बर्तमान आम सब खाई देचु खाली चटनी खाऊँ बसिकी आम भी जिमु बापा चुट्टी काटिया पूरा बढ़ी जाए चुट्टी फुट्टी बापा कौन कौच कह कौन बापा कहलुनी मुझे जाऊँ बर्तमान बापा को नहीं चुट्टी काटिया को गुगुल भी मो सारे कांदिकी आसला बेंगलोर रे वर्षा होता सबुदिन आज कौन निर्दम खरा है देखिपे देखिए बापा बर्तमान चुट्टी कटा चलती सेलूनटा गुगुली मुझे बस चुट्टी काटबू चुट्टी काटबू डरी जाऊ तू चुट्टी काटबू हाँ कि ना कहूनु काटबू ना हाँ आम घरे नंडा कर से देखिपे मुझे सुकु आनी सेटा सुकु आनी से श्रावण मास खिया हे ना बोली मु तो खाऊँगी एम खाइबे ना बोली मैंने घर सुकुआ कर रोसे दौना देख से जो सुखा हो ना खराब हो निर्दम खरार सुखाऊँ दे छात उपर दृश्य देख पारे बेंगलोर सहर देख पारे सांग मैंने गोटे हेलिकप्टर जाऊँगी गुगली कौन देखुचु कौन देखुलु उड़े जहाज इधर देखुची आसिकी देखुलु चल जा तलू जा चल तो आमर लंच रे थी भात आउ सोयाबीन तरकारी शोई पड़ी भिडियो बनई पारनी सीधा आसली खाଇବା पाखे बसली
ସାଙ୍ଗମାନେ ଲଞ୍ଚ ସରିବା ପରେ ମୁଁ ଟିକେ ଶୋଇ ପଡ଼ିଥିଲି ତାପରେ ଏବେ ଉଠିକି ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ପାଣି ପାଇଁ ଦେଖିପାରୁଥିବେ ମୁଁ ବର୍ତ୍ତମାନ ରାସ୍ତାରେ ଅଛି ବର୍ତ୍ତମାନ ମୁଁ ଯାଉଛି ପାଣି ପାଇଁ ତ ପାଣି ଆସିସାରିଲା ପରେ ସନ୍ଧ୍ୟା ଦେଇକି ମୁଁ ପୁଣି ବାହାରିବି ନାଇଟ୍ ଡ୍ୟୁଟି ଯେହେତୁ ମୋର ନାଇଟ୍ ଡ୍ୟୁଟି ଚାଲିଛି ସେଥିପାଇଁ ମୁଁ ଅଧିକ ଟିକେ ଶୋଇ ପଡ଼ିଥିଲି ଅଧିକ ସମୟ ବର୍ତ୍ତମାନ ପାଣି ଭରା ଚାଲିଛି ମୋର ଦେଖିପାରୁଥିବେ ଆମର ସାର୍ ଶୋଇଥିଲେ ଏବେ ଉଠିଲେ ମୋ ଝିଅ ବି ଏବେ ଉଠିଲା କାହ୍ନୁ ତାର ସଞ୍ଜ ଦେବ ବର୍ତ୍ତମାନ ଗୁଗୁଲି ମୁଁ ଏବେ ମାର୍କେଟ ବୁଲିବାକୁ ଆଇଛୁ ସେ କହୁଛି ଚିପ୍ସ ନ ନେଲେ ଯିବ ନା ଚାଲୁ ପଳେଇବା ଘରକୁ କ'ଣ କହୁଛୁ ହାମା ଅଛି ବୋଲି ଯିବ ନା ଡରୁଛୁ ହାମାକୁ ହଁ ନା ଚାଲ ହାମା କିଛି କରିବ ନା ମୋ ବା ଅଛି ସାଙ୍ଗ ଚାଲ ଯିବା ଚାଲ ଚାଲ ପଳେଇବା ଘରକୁ ଚାଲ ମୁଁ ପୁଣି ଏବେ ଡ୍ୟୁଟି ଯିବି ଲେଟ୍ ହେଇଯିବ ବର୍ତ୍ତମାନ ଗୁଗୁଲି ମୁଁ ବୁଲିକି ଫେରିଲୁ ସାଙ୍ଗମାନେ ଯିବୁ ତାପରେ ଆମେ ଏବେ ଡ୍ୟୁଟି ମୁଁ ବାହାରିବି ଏବେ ପୁରା ଅନ୍ଧାର ହେଇଗଲାଣି ବର୍ତ୍ତମାନ ଡାଲି ବସିଛି ବର୍ତ୍ତମାନ ଡିନର ପାଇଁ ତିଆରି କରୁଛି ଦେଇ ମୁଁ ନେଇକି ଯିବି ଏପଟେ ରସୁଣ ଛେଚି ଦେଇ ଛୁଙ୍କ ମାରିବ ଗୋଟେ ବଡ଼ି ଚୁରୁଚି ଦେଇ ତୁ ସେ ଚିପ୍ସ ସକାଳୁ ଖାଇନୁ ଆଣିଥିଲୁ ଯାହା ସକାଳଟା ପାଇଗଲା ସେଥିପାଇଁ କାହିଁକି ଆଣିଥିଲୁ ଚିପ୍ସ ଦେ ବୋଲି ଶୋଇକି ଉଠିକି ଭୁଲି ଯାଇଛୁ ନା ଇଏ ଆମ ଝିଅ ତାର ଚିପ୍ସ ଖାଇ ଖାଇ ପଢ଼ିଲାଣି ପାଠ କ'ଣ ପଢ଼ୁଛୁ ଆଉ କ'ଣ ପଢ଼ୁଛୁ ହେନେ ଫଳ ଗୋଟେ ଖାଇଦେ ବହୁତ ସମୟ ପଢ଼ିଲଣି ନେ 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 ଧ ଆଗେ ଧରି ପକା ଖାଇଦେ ଏଇ ଗଳି ପଇଲା ଯା ଚିପ୍ସ ଖାଇକି ପଡ଼େ ମୁଁ ବର୍ତ୍ତମାନ ଡ୍ୟୁଟି ପାଇଁ ରେଡ଼ି ହେଇ ବାପାକୁ ପୁରା ଖାଲି ଥର ଉଠଉଛି ବାଙ୍ଗଲୋରରେ ଥଣ୍ଡା ହେଉଛି ବାବା ବାଙ୍ଗଲୋର ଭଲ ନା ଓଡ଼ିଶା ଭଲ ଭାଷା ଜାଣିପାରୁନ ନା ଭାଷା ଶିଖୁନା ତମେ ପୁରା ରେଡ଼ି ଏପଟର ଖାଇବା ବି ବଇଛି ଦେଖିପାରୁଥିବେ ଖାଲି ଟିକେ ଭାତଟା ସିଟି ମାରିଲେ ମୁଁ ନେଇକି ଯିବି ସାଙ୍ଗମାନେ ଖାଇବା ସବୁ ପ୍ୟାକ୍ କରିକି ମୁଁ ବର୍ତ୍ତମାନ ବାହାରିଲି ଡ୍ୟୁଟି ଚାଲନ୍ତୁ ଡ୍ୟୁଟିରେ ଦେଖାହେବ ସାଙ୍ଗମାନେ ମୁଁ ଫାଇନାଲି ଆସିକି ଡ୍ୟୁଟିରେ ପହଞ୍ଚିଗଲି ଏବେ ଦେଖିପାରୁଥିବେ ସାଙ୍ଗମାନେ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଡ୍ୟୁଟିରେ ଦେଖିପାରୁଥିବେ ଇଏ ହେଉଛି ଆମ ପ୍ୟାନେଲ୍ ରୁମ୍ ତ ବର୍ତ୍ତମାନ ମୁଁ ଏବେ ଯିବି ଟିକେ ରାଉଣ୍ଡିଂରେ ଟିକେ ରାଉଣ୍ଡିଂ ମାରି ଆସିବା ମାନେ ବେସମେଣ୍ଟ ଆଡ଼େ ଡିଜି ଟ୍ରାନ୍ସଫର୍ମର ସବୁ ଦେଖି ଆସିବା କ'ଣ ଥରେ ମାନେ ଅବଜର୍ଭ କରିବା ଟିକେ ଦରକାର ନା କ'ଣ କିଛି ପ୍ରୋବ୍ଲେମ୍ ହେଇଥିବ କ'ଣ ହେଇଥିବ ଇଏ ଆମ ଭାଇ ବସିଛନ୍ତି ଫ୍ରେଣ୍ଡସ୍ ଦେଖିପାରୁଥିବେ ଡିନରରେ ଆଜି କ'ଣ କ'ଣ ଅଛି ଭାତ ବଡ଼ି ଚୁରା ଡାଲି ଅଛି ତାପରେ ସୋୟାବିନ ତରକାରୀ ତାପରେ ଗୋଟେ ବାଇଗଣ ଟମାଟର ଗୋଟେ ଭତ୍ତା ହେଇଛି ଦେଖିପାରୁଥିବେ ଟୋଟାଲି ଏତିକି ଅଛି ଆସନ୍ତୁ ଖାଇବା ଷ୍ଟାର୍ଟ କରିବା ତ ଫାଇନାଲି ରାଉଣ୍ଡିଂ ମାରିକି ଆସିକି ବର୍ତ୍ତମାନ ମୁଁ ଖାଇବା ଷ୍ଟାର୍ଟ କରୁଛି ବର୍ତ୍ତମାନ ଟାଇମ୍ ହେଇଗଲାଣି ପ୍ରାୟ 10:30 देखते ମୁଁ ଏବେ ଡିନରଟା ଷ୍ଟାର୍ଟ କରୁଛି ଆଉ ଜଣେ ଯିଏ ଭାଇ ଥିଲେ ମୋ ସାଙ୍ଗରେ ସେ ଖାଇଲେ ନା କ'ଣ ଖାଇଲେ ଭୋକ ନାହିଁ ବୋଲି ଖାଇଲେ ନା ଏବେ ଷ୍ଟାର୍ଟ କରୁଛି ଦେଖିପାରୁଥିବେ ଠିକ୍ ଅଛି ରହୁଛି ଦେଖାହେବା ଆଉ ନେକ୍ସଟ ଭିଡ଼ିଓରେ तो आजिर ब्लॉगटी को एडी एंड करुच्ची भिडियोटी यदि भल लगे लाइक कमेंट शेयर करने को भूलें हाँ सब्सक्राइब करने को भूलें रही गुड नाइट देखा नेक्स्ट वीडियो रे।